ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ଭବାନୀ ଆଉ ଏଇଟା ମୋର ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍। ତ ଆଜି ରଜର ପ୍ରଥମ ଦିନ, ତ ମୁଁ ନିଜେ ବି ଜାଣିନି ମୁଁ କ'ଣ ବନେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ ପ୍ଲିଜ୍ ସପୋର୍ଟ ଅସ୍। ତ ସାଙ୍ଗମାନେ, ଯେମିତିକି ବି ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଆ ଘରେ ରଜ ପର୍ବ ଏକ ବହୁତ ବଡ଼ ପର୍ବ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ, ତ ରଜ ପର୍ବ ତା ମଧ୍ୟରୁ ଗୋଟେ ସବୁଠାରୁ ବଡ଼ ପର୍ବ ବୋଲି ମନାଯାଏ। ତ ଏଥିରେ ଘରେ ଘରେ ବହୁତ ସାରା ପିଠା ଯେକି ପୋଡ଼ ପିଠା, କାକରା ପିଠା, ଚକୁଳି ପିଠା ଇତ୍ୟାଦି ଇତ୍ୟାଦି ସବୁ। ଆଜି ମୋ ବୋଉ ଆଜି ଆମ ଘରେ ପୋଡ଼ ପିଠା କରିଛନ୍ତି ଆଉ କ୍ଷୀର ଆଉ ଚାଉଳରେ ପିଠା କରିଛନ୍ତି, ଚକୁଳି ପିଠା ବି ହେଇଛି। ତ ଚାଲନ୍ତୁ ଦେଖିବା, ପିଠାକୁ ଟିକେ ଟେଷ୍ଟ କରିବା କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ବୋଉ ମୋ ପାଇଁ ବାଢ଼ି ଦେଇଛନ୍ତି କେତେ ସାରା ପିଠା। ଇଏ ହେଉଛି ପୋଡ଼ ପିଠା ଆଉ ଇଏ ମିଠା, ଇଏ ହେଉଛି ଚାଉଳ ପୋଡ଼, ଇଏ ହେଉଛି ଚକୁଳି ପିଠା, ଇଏ ହେଉଛି ପୁରଦିଆ ସିଝା ପିଠା। ତ ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଟିକେ ଟେଷ୍ଟ କରିଦେବା। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଯାଇଛି। ଚାଲନ୍ତୁ ଯିବା ଟିକେ ଏବେ ଗାଁ ବୁଲି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଆମେ ଟିକେ ଆମ ଗାଁ ବୁଲି ଆସିବା, ଦେଖି ଆସିବା କେମିତି ଲୋକମାନେ ରଜ ସେଲିବ୍ରେଟ୍ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ରଜ ମହୋତ୍ସବର ସେଲିବ୍ରେସନ୍ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଗାଁର ରଜ ସେଲିବ୍ରେସନ୍। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଲାଗିଛି ଆଉ ପିଲାମାନେ ଖେଳୁଛନ୍ତି। ଏ ରଜଟା ମେନଲି ଝିଅ ପିଲାମାନଙ୍କର ପର୍ବ ଆଉ ଏଠି ଛୁଆମାନେ ସବୁ ଆସିକି ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଆସନ୍ତୁ ଏଇ ଭାଇଙ୍କୁ ପଚାରିବେ ଏଇଟା କୋଉ ଦୋଳି। ଭାଇ, ଏ ଦୋଳିର ନାଁଟା କ'ଣ? କପା ଖାଇ। କପା ଖାଇ। ତ ସାଙ୍ଗମାନେ, ଆପଣ ଶୁଣିଲେ, ଏ ଦୋଳିର ନାଁ ହେଉଛି କପା ଖାଇ ଦୋଳି ଆଉ ରାମଦୋଳି ବି କୁହନ୍ତି ୟାକୁ। ଆଉ ସେଠି ଏଇ ଗୋଟେ ଡଙ୍ଗା ଦୋଳି ଲାଗିଛି, ଡଙ୍ଗାରେ ବସିକି ଝୁଲୁଛନ୍ତି ଲୋକ ପିଲାମାନେ। ଏଇଟା ଦେଖନ୍ତୁ, ଏଇଟା କି ଦୋଳି ମୋତେ ବି ଜଣା ନାହିଁ, ଆପଣ ବାସ୍ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଆଉ ଗୋଟା ରଜରେ ମୁଖ୍ୟ ଜିନିଷ ହେଉଛି ରଜ ପାନ। ତ ଚାଲନ୍ତୁ ଆମେ ଯିବା ଏବେ ରଜ ପାନ ଟେଷ୍ଟ କରିବା। Tu t'embêtes, tu te prends la tête, ce gars-là n'est pas net. Il est fauché, allez viens, sois pas bête. Je t'en prie, arrête, je suis sûre qu'il ne reflète pas vraiment ce qu'il est. Viva la vida, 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 toi mon beau. ସାଙ୍ଗମାନେ, ଦେଖନ୍ତୁ, ମୁଁ ପାନ ନେଇକି ଘରକୁ ପଳେଇ ଆସିଲି। ମୁଁ ଆକୁ ଘରେ ଖାଇବି। ଆଉ ମୁଁ ଆଶା କରୁଛି ଆପଣ ବି ରଜପାନ ଖାଇଥିବେ, ରଜକୁ ଭଲସେ ଏନ୍ଜୟ କରିଥିବେ। ମୁଁ ବି ବହୁତ ଏନ୍ଜୟ କଲି। ଆଉ ଆଜି ପାଇଁ ଏତିକି। ଆପଣମାନେ ବି ଆପଣଙ୍କ ଦିନକୁ ଭଲସେ ଏନ୍ଜୟ କରନ୍ତୁ। ଆଉ ରହୁଛି, tata, bye bye, see you in next vlog.